ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ଆଜି ଫ୍ରେଣ୍ଡସ୍, ଆମେ ଏ ଭିଡ଼ିଓରେ ଜାଣିବା ଯେ ଆପଣ ନିଜର ସେକ୍ସୁଆଲ୍ ଟାଇମ୍ ବା ନିଜର ଶାରୀରିକ ସମ୍ପର୍କ ସମୟ କେମିତି କଲେ ବଢ଼େଇ ପାରିବେ ବା ସେଇଟା କେମିତି ସମ୍ଭବ ହେଇପାରିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଯଦି ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ଦେଉଛି, ଯଦି ଆପଣ ଆମର ଚ୍ୟାନେଲକୁ ନୂଆ କି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। କାହିଁକି ନା ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣ ଅଧା ଶିଖିପାରିବେ, ଅଧା ଜାଣିପାରିବେ, ଅଧା ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟରେ ଗୋଟେ ଲାଇକ୍ ସିଓର କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିକାଲିର ଯେଉଁ ବେଶୀ ପୁରୁଷମାନେ 10 ମିନିଟ୍, 5 ମିନିଟ୍ରୁ ଅଧିକ ଶାରୀରିକ ସମ୍ପର୍କ ବା ସମ୍ଭୋଗ କରିପାରନ୍ତିନି, ଯାହାଦ୍ୱାରା କି ତାଙ୍କର ଫିଜିକାଲ୍ ରିଲେସନସିପ୍ରେ ମାନେ ତାଙ୍କର ସେଇଟା ଭଲ ରୁହେନି ଓ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସେକ୍ସୁଆଲ୍ ରିଲେସନସିପ୍ ଭଲ ରୁହେନି, ଯାହାକି ନିଜର ପାରମ୍ପରିକ ବା ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସେଇଟା ପାଇଁ ସେଇଟା ଭଲ ନୁହେଁ। ସେଇ ଜିନିଷଟା ଆପଣଙ୍କର ଯେତିକି ମାନେ ସେକ୍ସୁଆଲ୍ ରିଲେସନ୍ ଯେତେ ଭଲ ରହିବ ସ୍ୱାମୀ ସ୍ତ୍ରୀ ଭିତରେ, ସେତିକି ମାନେ ସବୁ ଜିନିଷ ଭଲ ଥାଏ। ତ ଦେଖନ୍ତୁ, ଟାଇମିଂ ଆପଣଙ୍କର ଯେଉଁ ମାନେ ଆପଣ ବଢ଼େଇବେ, ସେଇଟା କେମିତି ବଢ଼େଇବେ? ଫାଷ୍ଟ କଥା ତ ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଖାଇବା ଆସୁଛି, ଆମେ ଖାଉଛୁ ସବୁ ଜଙ୍କ ଫୁଡ଼୍, ସେଇଟା ଗୁଡ଼ାକୁ ଆପଣ ଆଭଏଡ଼ କରିବାକୁ ମାନେ ଛାଡ଼ିବାକୁ ପଡ଼ିବ। ସେ ଜିନିଷରେ କ'ଣ ହୁଏ କି ସେଥିରେ ଆମର ଖାଲି ଟ୍ରାନ୍ସଫ୍ୟାଟ୍ ବଢ଼େଇଥାଏ ଆଉ ସେଥିରେ କିଛି ଏମିତି ମାନେ ଜଙ୍କ ଫୁଡ଼୍ରେ ଏନର୍ଜି ରୁହେନି, ଯାହାଦ୍ୱାରା କି ଆମର ମାନେ ଥକାପଣ ଲାଗେ, ଏନର୍ଜି ବଢ଼େଇବନି, ବେଶୀ ମୋଟା କରିଦେବ। ତାପରେ ସେମିତିଆ ଖାଦ୍ୟ ଗୁଡ଼ାକ ଆପଣଙ୍କୁ ଖାଇବା ଖାଇବା ଖାଇଲେ ଭଲ ନୁହେଁ। ତ ଫ୍ରେଣ୍ଡସ୍, ସେମିତିଆ ଜିନିଷ ଜଙ୍କ ଫୁଡ଼୍ ଲାଇକ୍ ପରଠା, ତାପରେ ମଞ୍ଚୁରିଆନ୍, ଚାଉମିନ୍, ଯେମିତିଆ ଜିନିଷ ଗୁଡ଼ାକ। ତାପରେ ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଆମ ଯେତେ ବି ମାନେ ଏ ଶାଗ ପତ୍ର ବି ଖାଉଛେ ବା ଧରନ୍ତୁ ଟମାଟୋ ହେଲା, ପଟାଟୋ ହେଲା, ସବୁରେ ଇଞ୍ଜେକ୍ସନ୍ ଇଏ କଲେଣି ଆଜିକାଲି। ଯଦି ଆପଣ କେଉଁଠୁ ଯଦି ଚିକେନ୍ ଆଣୁଛନ୍ତି, ସେଥିରେ ବି ଇଞ୍ଜେକ୍ସନ୍, ମାନେ ଇଏ କୁକୁଡ଼ା ଦେହରେ ଇଞ୍ଜେକ୍ସନ୍ ମରାଯାଉଛି ଫାଷ୍ଟ। ତାପରେ ଯଦି କେଉଁଠି ଆପଣ ମାଛ ଆଣୁଛନ୍ତି, ସେଇଥିରେ ବି ଭିଟାମିନ୍ ଯେଉଁ ମାନେ ଇଏ ସାର ଫାର ଦେଇକି ମାନେ ମାଛ ବଢ଼ାଯାଉଛି। ସେଇଟା ବି ମାନେ ଆଉ ଏମିତିଆ ମାନେ ଭଲ ଭିଟାମିନ୍ ଜିନିଷ ବି ଭଲସେ ମିଳୁନି। ତ ସେ ଜିନିଷକୁ ଆପଣ ଧ୍ୟାନ ଦେଇକି ଭଲ ଜିନିଷ ଗୁଡ଼ାକ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏନର୍ଜି ମିଳିବ। ଆପଣ ତାପରେ ଏକ୍ସରସାଇଜ୍ କରନ୍ତୁ। ହଁ ଫ୍ରେଣ୍ଡ, ଏକ୍ସରସାଇଜ୍ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କ ସେକ୍ସ ପାୱାରକୁ ବଢ଼େଇଥାଏ। ସୋ ଫ୍ରେଣ୍ଡସ୍, ଏକ୍ସରସାଇଜ୍ ଯାହା ପାରୁଛନ୍ତି ସକାଳୁ ଉଠିକି କରନ୍ତୁ। ତାପରେ ନିଜର ମନକୁ ଶାନ୍ତି ରଖନ୍ତୁ। ମାନେ କେତେବେଳେ ମାନେ ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ାକ ମୁଣ୍ଡରେ ମାନେ ଖରାପ କଥା ପୁରାନ୍ତୁନି। ମାଇଣ୍ଡ ଫ୍ରେଶ୍ କରିକି ରଖନ୍ତୁ। ଦେଖିବେ, ଆପଣ ଯଦି ଭଲ ଖାଇବା ଖାଉଛନ୍ତି, ତାହେଲେ ଯାଇ ଆପଣଙ୍କ ଶରୀରକୁ ମାନେ ତାକତ ମିଳିବ, ତାପରେ ଯାଇ ଆପଣଙ୍କର ସେକ୍ସୁଆଲ୍ ଟାଇମ୍ ବଢ଼ିପାରିବ। ଆପଣ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କର ସବୁ ମାଂସପେଶୀ ଭଲ ରହିବ। ଆମର ଯେଉଁ ଲିଙ୍ଗ, ସେଇଟା ବି ଗୋଟେ ମାଂସପେଶୀ, ଯାହା ଉପାସ୍ଥି ଦ୍ୱାରା ସେଇଟା ଗଠନ ଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ନିଜର ଖାଇବା ପିଇବା ଭଲ ରଖିବେ, ଏକ୍ସରସାଇଜ୍ କରିବେ, ତାହେଲେ ଆପଣଙ୍କର ସେକ୍ସୁଆଲ୍ ଟାଇମ୍ ସିଓର ବଢ଼ିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।